नमस्कार बंधुगण, वेलकम टू आवर चैनल। राज्य गृह विभाग होम डिपार्टमेंट रु आसीछि एक बड़ खबर जहाँ पुलिस चाकरी पाई प्रस्तुत हेउथिबा हजार हजार युवक युवती को चिंतारे पकाई देछि। पुलिस विभाग को पुणी थरे फेरिछि स्टॉप गैप अरेंजमेंट। तेबे कौन एही नियम एवं काहेकि आशायी माने असंतोष प्रकाश करुछंती आसंतु जानिबा आजिर भिडियो रे। बंधुगण, राज्य रे आईन श्रृंखला परिस्थिति को सुदृढ़ करिबा पई सरकार एक बड़ निष्पत्ति नेइछंती। खबर अनुसार राज्यर विभिन्न थाना एवं पुलिस कार्यालय रे खाली पड़िथिबा पदवी पूरण पई 800 जन अवसरप्राप्त पुलिस अधिकारी को रिटायर्ड पुलिस ऑफिसर्स पुनः नियुक्ति दियाजिबो। ଏହା ଏକ ସ୍ଥାୟୀ ନିଯୁକ୍ତି ନୁହେଁ, ବରଂ ଏହାକୁ କାମଚଳା ବା ଷ୍ଟପ୍ ଗ୍ୟାପ୍ ବ୍ୟବସ୍ଥା ବୋଲି କୁହାଯାଉଛି। ଗୃହ ବିଭାଗ ଏନେଇ ପ୍ରସ୍ତାବ ଦେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ରାଜ୍ୟର ବେକାରୀ ଯୁବକ ଯୁବତୀ ତଥା ପୋଲିସ ଚାକିରି ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ଯୁକ୍ତି ହେଲା, ବର୍ଷ ବର୍ଷ ଧରି ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ନୂଆ ନିଯୁକ୍ତି ବାହାରୁ ନାହିଁ। ଯଦି 800 ପଦବୀ ଖାଲି ଅଛି, ତେବେ ନୂଆ ପିଲାଙ୍କୁ ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ କାହିଁକି ରଖାଯାଉଛି? ଆଶାୟୀମାନେ ଅଭିଯୋଗ କରିଛନ୍ତି ଯେ ଏଭଳି ନିଷ୍ପତ୍ତି ଯୋଗ୍ୟ ପ୍ରାର୍ଥୀଙ୍କ ଭବିଷ୍ୟତ ସହ ଖେଳ। କେବଳ ଆଶାୟୀ ନୁହନ୍ତି, ଏହି ପ୍ରସଙ୍ଗରେ ରାଜନୀତି ମଧ୍ୟ ଜୋର ଧରିଛି। ବିରୋଧୀ ଦଳ ସରକାରଙ୍କ ଏହି ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀଙ୍କ କହିବା କଥା, ସରକାର ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ଷ୍ଟପ୍ ଗ୍ୟାପ୍ ବ୍ୟବସ୍ଥା ନାଁରେ ଯୁବପିଢ଼ିଙ୍କୁ ପ୍ରତାରିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଶାୟୀଙ୍କ ଅସନ୍ତୋଷ ପରେ ସରକାର ଏହି ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରୁଛନ୍ତି କି ନାହିଁ। ତେବେ ବନ୍ଧୁଗଣ, ଏ ବିଷୟରେ ଆପଣଙ୍କ ମତ କଣ? ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେବା ଠିକ୍ ନା ନୂଆ ପିଲାଙ୍କୁ ସୁଯୋଗ ମିଳିବା କଥା? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।